ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଶିଶୁ ବିଭାଗର ତୃତୀୟ ମହଲାରେ ଗୁରୁବାର ରାତିରେ ଅଗ୍ନିକାଣ୍ଡ ହୋଇଥିଲା। ତେବେ ଦମକଳ ବାହିନୀର ତ୍ୱରିତ କାର୍ଯ୍ୟାନୁଷ୍ଠାନ ଯୋଗୁଁ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ କରାଯାଇଥିଲା। ରାତି ପ୍ରାୟ 9:30 ସମୟରେ ଶିଶୁ ଭବନର ତୃତୀୟ ମହଲାରେ ଥିବା ରୋଷେଇ ଘରୁ ଧୂଆଁ ବାହାରିବା ପରେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ତେବେ ଅଗ୍ନିଶମ ବାହିନୀ ପହଞ୍ଚିବା ପୂର୍ବରୁ ଶିଶୁ ଭବନରେ ଚିକିତ୍ସିତ ହେଉଥିବା ଶିଶୁଙ୍କୁ ସେଠାରୁ ସ୍ଥାନାନ୍ତରିତ କରାଯାଇଥିଲା। ଅଗ୍ନିଶମ ବାହିନୀର ତିନୋଟି ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ସଙ୍ଗେ ସଙ୍ଗେ ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ। ଅଗ୍ନିଶମ ବିଭାଗ ଅଧିକାରୀ ପରେନ୍ ସରେନ୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କିଛି ସମୟ ମଧ୍ୟରେ ନିଆଁକୁ ଆୟତ୍ତ କରାଯାଇଥିଲା। ତେବେ ସର୍ଟ ସର୍କିଟ୍ ଯୋଗୁଁ ଏହି ନିଆଁ ଲାଗିଥାଇପାରେ ବୋଲି ଶ୍ରୀ ସୋରେନ୍ ପ୍ରକାଶ କରିଥିଲେ। ଏଥିରେ କୌଣସି ପ୍ରକାର କ୍ଷୟକ୍ଷତି ହୋଇନଥିବା ସେ କହିଥିଲେ। ନା, ଏଇ ଯୋଉ ଶିଶୁ ଭବନ ଯୋଉ ବିଲ୍ଡିଂରେ ଜି ପ୍ଲସ୍ ଟୁ ଉପରେ ଯୋଉ ଗୋଟେ କିଚେନ୍ ଥିଲା, ଛୋଟିଆ କିଚେନ୍ ଥିଲା, ଏବଂ ସେଇ କିଚେନ୍ରେ ନିଆଁ ଲାଗିଥିଲା ଏବଂ ସେ ନିଆଁଟାକୁ ଆୟତ୍ତ କରିକି କମ୍ପ୍ଲିଟଲି ଲିଭାଇ ଦିଆ ହେଇଛି। ବର୍ତ୍ତମାନ କୌଣସି ପ୍ରକାର ନିଆଁ ନାହିଁ ଏବଂ ଯାହା ସେଠି ପ୍ରାଥମିକ ତଦନ୍ତରୁ ମୁଁ ନିଜେ ଜାଣିଲି, ସେଠି ଦୁଇଟା ସୋର୍ସ ଥିଲା, ଗୋଟେ ଥିଲା ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍, ଆଉ ଦୁସରା ଥିଲା ଆମର ସିଲିଣ୍ଡର, ଏଲ୍ପିଜି ସିଲିଣ୍ଡର ଥିଲା। ବଟ୍ ଯେହେତୁ ଏଲ୍ପିଜି ସିଲିଣ୍ଡର କୌଣସି କିଛି ହେଇନାହିଁ, ତ ସେଠି ଜଣାପଡ଼ୁଛି ଯେ ଇଲେକ୍ଟ୍ରିକାଲ ସର୍ଟ ସର୍କିଟିଂ ହେଇଥିଲା। ସେ କିଚେନ୍ ଭିତରେ ହିଁ ଯେତିକି ଥିଲା ଯେଉଁ ଏସେସରିଜ୍ ଥିଲା ଏବଂ ରେକ୍ ଥିଲା, ସେ ରେକ୍ ଗୁଡ଼ା ହିଁ କେବଳ ଜଳିଯାଇଛି ଏବଂ ବାସନ କୁସନ ଗୋଟେ ଫ୍ରିଜ୍ ଥିଲା ସେତିକି ହିଁ ଜଳିଛି। ନା ନାଇଁ, ଆମେ ଆସିଲା ବେଳକୁ ସମସ୍ତଙ୍କୁ ଏଠିକାର ସିକ୍ୟୁରିଟି ପର୍ସନାଲ ଯେଉଁମାନେ ଅଛନ୍ତି ସେମାନେ ସମସ୍ତଙ୍କୁ ଇଭାକୁଏଟ୍ କରିଦେଇଛନ୍ତି। ନା ନା ନାଇଁ, ଆଉ ଅନ୍ୟ କୌଣସି ପ୍ରକାର କୁଆଡ଼େ ନିଆଯାଇ ନାହିଁ। କେତେଟା ଗାଡ଼ି ସାର୍ ଆସିଲା ନିହାତି ଆୟତ କରାଗଲା? ମୋର ବାଲେଶ୍ୱର ଫାୟାର ଷ୍ଟେସନ୍ରୁ ତିନିଟା ଗାଡ଼ି ଆସିଥିଲା, ଫାୟାର ଫାଇଟିଂ ସକ୍ସେସଫୁଲ ହେଲା ଏବଂ ନିଆଁ। ଖବର ପାଇ ଜିଲ୍ଲାପାଳ କି ସୁଦର୍ଶନ ଚକ୍ରବର୍ତ୍ତୀ, ଆରକ୍ଷୀ ଅଧୀକ୍ଷକ ବି ଯୁଗଲ କିଶୋର କୁମାର, ସିଡିଏମ୍ଓ ଡାକ୍ତର ବ୍ୟାନାର୍ଜୀ ପ୍ରସାଦ ଛୋଟରାୟ ପ୍ରମୁଖ ସେଠାରେ ପହଞ୍ଚି ଘଟଣା ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ଦେଖନ୍ତୁ, ଇଏ ଯେଉଁ ସେକେଣ୍ଡ ଫ୍ଲୋର୍ରେ ଏଡିଏମ୍ଓ ଅଫିସ୍ ଆଣ୍ଡ ଏନ୍ଆର୍ସି ଅଛନ୍ତି, ସେତେବେଳେ ନୋବଡ଼ି ବସେ ମୋଷ୍ଟଲି ସେ ନିଆଁ ଯେଉଁ ଅଛନ୍ତି ବିକଜ୍ ଅଫ୍ ସର୍ଟ ସର୍କିଟ୍ ହେଇଛି, ସେପାଇଁ ଆମେ ଡିଟେଲ୍ ଏନ୍କ୍ୱାରି କରିବୁ କାଲି, ଆଣ୍ଡ ସୋର୍ସ ଯେଉଁ ବି ଅଛି ଏନ୍କ୍ୱାରି ପରେ ଜାଣିବ। ବଟ୍ ଆଜ୍ ଅଫ୍ ନୋ ଇଟ୍ ଇଜ୍ ଟୋଟାଲି ବିନ୍ କଣ୍ଟ୍ରୋଲ୍ଡ, କିଛି ଫର୍ଣ୍ଣିଚର୍ ନିଆଁ ହେଇଛି ଲାଗିଛି, ଅଦରୱାଇଜ୍ ନୋ ମେଜର୍ ଡ୍ୟାମେଜ୍। ସିଡି ଡିଏସ୍ପି ମନୋଜ ରାଉତ, ଟାଉନ୍ ଥାନା ଅଧିକାରିଣୀ ସରୋଜିନୀ ନାୟକ, ସହଦେବଖୁଣ୍ଟା ଥାନାଧିକାରୀ କୃଷ୍ଣ କୁମାର ପଲେଇ, ଟ୍ରାଫିକ୍ ଥାନା ଏସ୍ଆଇ ପ୍ରଶାନ୍ତ ରଣସିଂ ପ୍ରମୁଖ ହସ୍ପିଟାଲ ପରିସରରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିଲେ।